ଶବ୍ଦ କରି ବହିଯାଉଛି ପାଣି। ସତେ ଯେମିତି ପାହାଡ଼ରୁ ବୋହି ଆସୁଥିବା ପ୍ରାକୃତିକ ଝରଣାର ଭ୍ରମ ସୃଷ୍ଟି କରୁଛି। ତେବେ ଏହା କୌଣସି ପାହାଡ଼ ନୁହେଁ କି ପାର୍କ ନୁହେଁ, ଏ ହେଉଛି ଏକ ସରକାରୀ ବିଦ୍ୟାଳୟର ଦୃଶ୍ୟ। କେବଳ କୃତ୍ରିମ ଝରଣା ନୁହେଁ, ଝରଣାର ପାଦଦେଶରେ ଜାତି ଜାତିକା ଫୁଲ ଭରି ରହିଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସମଲେଇ ଚୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର। ଲକଡାଉନ ସମୟରେ ଏଠାରେ ଦୁଇଜଣ ଶିକ୍ଷକ ମିଶି ଅକ୍ଲାନ୍ତ ପରିଶ୍ରମ କରି ତିଆରି କରିଛନ୍ତି ଏମିତି ଏକ ମନୋରମ ଉଦ୍ୟାନ। ଲକଡାଉନର ସୁଯୋଗ ନେଇ ବିଦ୍ୟାଳୟର ଗାର୍ଡେନକୁ ପାର୍କରେ ପରିବର୍ତ୍ତନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ଏହି ସ୍କୁଲର ଉଦ୍ୟାନରେ ଭଳିକି ଭଳି ସୁନ୍ଦର ଫୁଲଗଛ ସାଙ୍ଗକୁ 40 ପ୍ରଜାତିର ଔଷଧୀୟ ବୃକ୍ଷ ମଧ୍ୟ ଭରି ରହିଛି। ସ୍କୁଲ ରାସ୍ତା ଦେଇ ଯାଉଥିବା ସାଧାରଣ ଲୋକ ମଧ୍ୟ ଘଡ଼ିଏ ଅଟକି ଯାଉଛନ୍ତି ଏହି ମନୋରମ ଉଦ୍ୟାନକୁ ଦେଖି। 2018 ମସିହା ଅକ୍ଟୋବର ମାସ 28 ତାରିଖ ଦିନ ଏହି ବିଦ୍ୟାଳୟର ଦାୟିତ୍ୱ ନେବାକୁ ମୋତେ ପଡ଼ିଲା ଏବଂ ସେହିଦିନଠାରୁ ଏହି ବିଦ୍ୟାଳୟର ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କଲି। ଆଉ ଯାହାଦ୍ୱାରା ଗୋଟିଏ ଆମର ଗାର୍ଡ଼େନ ବା ବଗିଚା ଥିଲା, ସେହି ଗାର୍ଡ଼େନର ଆମେ ପୁନରୁଦ୍ଧାର କଲୁ। ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ଼ ସମୟରେ ଆମେ ଗୋଟେ ନୂଆ ବଗିଚା ତିଆରି କଲୁ। ଯେହେତୁ କୋଭିଡ଼ ଆମ ପାଇଁ ଶିକ୍ଷାଦାନ କ୍ଷେତ୍ରରେ ବାଧା ସୃଷ୍ଟି କଲା, ଏହି ସମୟକୁ ଆମେ ଉପଯୋଗ କରି ଆମେ ନୂଆ ନୂଆ ବଗିଚା ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ ଚେଷ୍ଟା କଲୁ। ଦେଖୁନ୍ ଆଜ୍ଞା, କରୋନା ଲାଗି 10 ମାସ ହେଲା ଆମ ସ୍କୁଲ୍ କଲେଜ ସବୁ ବନ୍ଦ ଅଛେ। ଆଉ ଏଇ ସମୟରେ ଆମେ ସଦୁପଯୋଗ କରିକରି ଆମେ ଆମର ବିଦ୍ୟାଳୟରେ ଗୋଟେ ଶୈକ୍ଷିକ ବାତାବରଣ ସାଙ୍ଗେ ଗୋଟେ ଆମେ ଗୋଟେ ଉଦ୍ୟାନଟେ ଆମେ ସୃଷ୍ଟି କରିଛୁ, ଯେନ୍ଟାକି ଯେତେବେଳେ ସ୍କୁଲ କଲେଜ ଖୋଲ୍ବା, ଯେତେବେଳେ ସ୍କୁଲ୍କେ ଛାତ୍ରଛାତ୍ରୀମାନେ ଆସିବେ, ସେମାନଙ୍କୁ ପାଠ ପଢ଼ବାର୍ ଲାଗି ଆଉ ଟିକେ ଉତ୍ସାହିତ ଲାଗ୍ବା ଏଇ ଶୈକ୍ଷିକ ବାତାବରଣ ଦେଖିକରି। ଲକଡାଉନ ସମୟରେ ସ୍କୁଲର ଦୁଇଜଣ ଶିକ୍ଷକ ସୁରେଶ ପୂଜାରୀ ଓ ଶିଶିର ପ୍ରଧାନ ମିଶି ସ୍କୁଲ ପରିସରରେ ଏକ ସୁନ୍ଦର ଉଦ୍ୟାନ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଆଉ ତାଙ୍କ ଅକ୍ଲାନ୍ତ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ଅତି କମ୍ ଦିନରେ ଛିଡ଼ା କରାଇଛନ୍ତି ଏହି ଉଦ୍ୟାନକୁ। କେବଳ ଏହି ଉଦ୍ୟାନ ନୁହେଁ, ମଧ୍ୟାହ୍ନ ଭୋଜନରେ ସୁଷମ ଖାଦ୍ୟ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେବା ପାଇଁ ଏଠାରେ ଲଗାଇଛନ୍ତି ପିଆଜ, ଟମାଟୋ ଓ ବାଇଗଣ ଆଦି ଭଳିକି ଭଳି ପନିପରିବା। ତା ସହ ଔଷଧୀୟ ବୃକ୍ଷଗୁଡ଼ିକ ଏଠାରେ ଶୋଭା ବର୍ଦ୍ଧନ କରି ଉଦ୍ୟାନର ସୁନ୍ଦରତାକୁ ଆହୁରି ଆକର୍ଷଣୀୟ କରୁଛି। ଶିକ୍ଷକଙ୍କ ଏହି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ବେଶ୍ ପ୍ରେରଣା ଯୋଗାଇବ, ଏଥିପାଇଁ ସମ୍ପୃକ୍ତ ଶିକ୍ଷକମାନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ମାନେ ଦୀର୍ଘ ଦେଖୁନ ଆଜ୍ଞା, ଦୀର୍ଘ 10 ବର୍ଷ ହେଲାନ ଆମ ଟିଚର୍ସ ମାନେ ମିଶିକିରି, ଶିଶିର ପ୍ରଧାନ ଆମର ଆନନ୍ଦ ପ୍ରଧାନ ଆଜ୍ଞାଙ୍କର ସାଙ୍ଗେ ମିଶିକିରି ଆମେ ସମସ୍ତେ ଇନ ଗୋଟେ ପରିବେଶ କିଏ ମାନେ ଭଲ୍ କରବାର୍ ଲାଗି, ଛୁଆମାନେ ଯେନ୍ତାକି ପ୍ରତ୍ୟକ୍ଷ ଜ୍ଞାନ ଆରୋହଣ କରବାର୍ ଲାଗି ଆମେ ଚେଷ୍ଟିତ ଥିଲୁ। କିନ୍ତୁ ଏଇ ଯେନ୍ କୋଭିଡ଼ ପିରିୟଡ଼ଟେ ଆସିଲା, ସେ ସମୟରେ ଆମର ମାନେ ଗ୍ରାମ ପଞ୍ଚାୟତ ପ୍ରଶାସନ ଯେନ୍ତା ତଥା ଆମର ଜିଲ୍ଲା ପ୍ରଶାସନ ଏଥିରେ ଆର୍ଥିକ ସାହାଯ୍ୟ ଦେଲେ ଏବଂ ଆମର ପରିଶ୍ରମ ଏବଂ ତାଙ୍କର ଆର୍ଥିକ ସାହାଯ୍ୟକୁ ନେଇକିରି ଆଜି ଏଡ଼େ ସୁନ୍ଦର ପରିବେଶ ଆମେ ତିଆରି କରିପାରିଛୁ ଏବଂ ଆମର ଛୁଆମାନଙ୍କୁ ଆମେ ଅତି ଉତ୍କଣ୍ଠାର ସହିତ ଆଜି ଅପେକ୍ଷା କରିଛୁ। ଆମ ଡୁଙ୍ଗୁରିପାଲି ବ୍ଲକର ସମଲେଚୁଆଁ ହାଇସ୍କୁଲରେ ଏକ ସୁନ୍ଦର ଉଦ୍ୟାନ ସୃଷ୍ଟି କରାଯାଇଛି, ସେଥିରେ ଏକ କୃତ୍ରିମ ଝରଣା ମଧ୍ୟ କରିଛନ୍ତି। ଗ୍ରାମବାସୀ, ବ୍ଲକ ଶିକ୍ଷା କାର୍ଯ୍ୟାଳୟ, ଗ୍ରାମ ପଞ୍ଚାୟତ ଏବଂ ସେହି ବିଦ୍ୟାଳୟର ଶିକ୍ଷକମାନଙ୍କ ଦ୍ୱାରା ଯେଉଁ ଉଦ୍ୟାନ ସୃଷ୍ଟି କରାଯାଇଛି, ଯାହାକି ଜିଲ୍ଲା ଅଧିକାରୀ ଏବଂ ରାଜ୍ୟ ଅଧିକାରୀମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। କୋଭିଡ଼ ଟାଇମ୍ରେ ଏଇଟା ଏଇ ଆମର ବଗିଚାକେ ସରସ ସୁନ୍ଦର କଲୁ, ସବୁ ଟିଚର୍ମାନଙ୍କ ସହିତ, ଯିଏକି ମୋର ଗୁରୁ ସୁରେଶ ପୂଜାରୀ, ଆନନ୍ଦ ଆଜ୍ଞା ଏବଂ ସାନ ଭାଇ ଶିଶିର ପ୍ରଧାନ ସହକାରୀ ଶିକ୍ଷକ, ତାଙ୍କର ସମସ୍ତେ ମିଳିତ ଉଦ୍ୟମରେ ଆଜି ଏଇ ଆମର ସମଲେଚୁଆଁ ଉଚ୍ଚ ବିଦ୍ୟାଳୟକେ ଗୋଟେ ସୁନ୍ଦର ହିସାବରେ ଗଢ଼ି ତୋଲିଛୁଁ। ଆଗ୍କେ ବି ବହୁତ କିଛି ହେବା ଏବଂ ମାନେ ପଛେ ଗୋଟେ ସାଇଟ୍ ଅଛି, ସେ ସାଇଟ୍ରେ ଆମେ ଗୋଟେ ସାଇନ୍ସ ପାର୍କ କର୍ମୁ, ଆସବାର ବଜେଟ୍ରେ ସେଥିରେ ବଜେଟ୍ ଧର୍ମୁ ଆଉ ନିଶ୍ଚିତ ପୂରଣ କର୍ମୁ। ଆଉ ସ୍କୁଲର ଯେତେ ବି ଡେଭଲପମେଣ୍ଟ ହେବା ମୁଁ ପ୍ରତିଶ୍ରୁତି ଦେଉଛେ କି ଆଗ୍କେ ନିଶ୍ଚୟ କର୍ମି। ଲକଡାଉନ ସମୟରେ ବିଦ୍ୟାଳୟଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ବେଳେ ସମଲେଇ ଚୁଆର ଏହି ବିଦ୍ୟାଳୟକୁ ଆକର୍ଷଣୀୟ କରିଥିବା ଶିକ୍ଷକମାନଙ୍କ ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ, ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।